ତୁମେ ଜାଣୁଛ କି ମୁଁ ହାଲ ଫିରି ଲାଇକ୍ ଷ୍ଟେଜ୍ ଆଇକଷ୍ଟେଜ୍ ର ବିଜ୍ଞାପନ ଦର ବିଷୟରେ କି ଜାଣିଛି? ପ୍ରକୃତରେ ଏହା ଉପରେ ନିର୍ଭର କରେ ଯେ ତୁମର ଦର୍ଶକମାନେ କେଉଁଠାରୁ ଆସୁଛନ୍ତି। ଏହା ଏତେ ସତ୍ୟ ଯଦି ଲୋକମାନେ ତୁମର ଭିଡିଓ ଆମେରିକାରୁ ଦେଖୁଛନ୍ତି ତେବେ ତୁମର ଆୟ ଅନ୍ୟ ଦେଶର ତୁଳନାରେ ଅଧିକ ହୁଏ। ମୋତେ ଏହିଥିରେ ପୂର୍ବରୁ ଜଣା ନଥିଲା କିନ୍ତୁ ବର୍ତ୍ତମାନ ବୁଝିପାରୁଛି। ତୁମର କ୍ରିଏଟର ଲେଭେଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୁଁ ଏକ ବେସିକ୍ କ୍ରିଏଟର ଭାବରେ ଆରମ୍ଭ କରିଥିଲି ଓ ରୁ ପର୍ଯ୍ୟନ୍ତ ଅର୍ଜନ କରୁଥିଲି। କିନ୍ତୁ ଯେତେବେଳେ ମୁଁ ସବସ୍କ୍ରାଇବର୍ସ ପହଞ୍ଚିଲି ବୁମ୍ ମୁଁ ଏକ ପ୍ରିମିୟମ କ୍ରିଏଟର ହେଲି ଓ ରୁ ପର୍ଯ୍ୟନ୍ତ କମାଇ ଆରମ୍ଭ କରିଦେଲି। କିନ୍ତୁ ହଁ ତୁମର ଦର୍ଶକମାନେ ମଧ୍ୟ ରଜିଷ୍ଟର ହେବା ଦରକାର ଓ ସେମାନେ ଏମିତି ଭିଡିଓ ଦେଖିବା ଦରକାର ଯେଉଁଠି ବିଜ୍ଞାପନ ଥାଏ ଯାହାଦ୍ୱାରା ରେଭେନ୍ୟୁ ଆସିପାରିବ। କିନ୍ତୁ ସତରେ ଅଧିକାଂଶ ଲୋକ ତ ଜଣେ ଯାହା ଦେଖିବାକୁ ଚାହାନ୍ତି ସେହି ଦେଖୁଛନ୍ତି, ତେଣୁ ଏହା ଜଣେ ଦବାର ମନେ ହୁଏ ନାହିଁ। ଯଦି ତୁମର କଣ୍ଟେଣ୍ଟ ଭଲ ଅଛି ଓ ଲୋକମାନେ ଏହା ସହ ଯୋଡ଼ି ଯାଉଛନ୍ତି